କ୍ରିକେଟର ଭଗବାନ କ୍ରିକେଟରୁ ଅବସର ନେଇଛନ୍ତି ସତ, ହେଲେ ଆଜି ବି ଭକ୍ତ ଭାବରେ ପ୍ରତିଟି ମ୍ୟାଚ୍ର ମୁଖସାକ୍ଷୀ ଭାବେ ସେ ଷ୍ଟାଡିୟମରେ ଥାନ୍ତି ଏବଂ ଟିମ୍କୁ ଚିୟରଅପ୍ କରନ୍ତି। ସଚିନ ଦେହ ହେଲେ ସେ ତାଙ୍କ ଛାଇ, ଆମେ କହୁଛୁ ଟିମ୍ ଇଣ୍ଡିଆର ଜବରା ଫ୍ୟାନ୍ ସୁଧୀର ଗୌତମଙ୍କ କଥା। ଭାରତରେ କ୍ରିକେଟ କେବଳ ଏକ ଖେଳ ନୁହେଁ, ଏହା ପ୍ରତିଟି ଭାରତୀୟଙ୍କ ଭାବାବେଗ ସହିତ ଜଡ଼ିତ। ଏଠି ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିଲେ ପ୍ରଶଂସକ ଦୁଃଖରେ ଖାଇବା ବି ଛାଡ଼ି ଦିଅନ୍ତି, ଜିତିଲେ ବାଣ ଫୁଟେଇକି ଉତ୍ସବ ମନାନ୍ତି। ଆଜି ଭାରତରେ କ୍ରିକେଟ ଯେଉଁ ସ୍ତରରେ ପହଞ୍ଚିଛି ତାହା ପଛରେ ରହିଛି ପ୍ରଶଂସକ ଏବଂ ଅନୁଗାମୀମାନଙ୍କ ଭଲ ପାଇବା। ଏହି ପ୍ରଶଂସକ ଭାବେ ସେ ହେଉଛନ୍ତି ସମସ୍ତଙ୍କଠାରୁ ଟିକେ ନିଆରା ସୁଧୀର। ଅନେକ ବର୍ଷ ଧରି ସଚିନ ତେନ୍ଦୁଲକର ଏବଂ ଭାରତୀୟ କ୍ରିକେଟ ଦଳର ଜଣେ ବଡ଼ ପ୍ରଶଂସକ। ଭାରତ ଏବଂ ଇଂଲଣ୍ଡର ପ୍ରଥମ ଦିନିକିଆ ମ୍ୟାଚ୍ ପରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି କ୍ରିକେଟର ଏହି ବଡ଼ ପ୍ରଶଂସକ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ ବିନା ଦର୍ଶକରେ ଖେଳ ହୋଇଥିଲା। ସୁଧୀର ଦୂରଦୂରାନ୍ତରୁ ପାହାଡ଼ ଉପରେ ବସି ଏହି ମ୍ୟାଚ୍ ଦେଖିଥିଲେ। ସବୁଥର ପରି ସେ ଭାରତୀୟ ରଙ୍ଗରେ ରଙ୍ଗୀନ ହୋଇଥିଲେ ଏବଂ ହାତରେ ଭାରତୀୟ ପତାକାକୁ ଉଡ଼ାଇଥିଲେ, ଯାହାର ଭିଡ଼ିଓ ଏବେ ବେଶ୍ ଭାଇରାଲ୍ ହେବାର ଲାଗିଛି। ଆଉ ସୁଧୀରଙ୍କ ଭିଡ଼ିଓ ଦେଖି ଲୋକେ କହୁଛନ୍ତି ପ୍ରଶଂସକ ହେବ ତ ଏମିତି। ବ୍ୟୁରୋ ଇନ୍ପୁଟ୍ ସହ କଳିଙ୍ଗ ଶ୍ରୀ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।